ଫୁଲକୋବି ଆଳୁ ତରକାରୀ ଭାବୁଛନ୍ତି କି ବହୁତ ଟାଇମ୍ ଲାଗିବ? ନା ନା, ମାତ୍ର 10 ମିନିଟରେ ଆପଣଙ୍କର ଫୁଲକୋବି ଆଳୁ ତରକାରୀ ମୁଁ ଆଜି ରେଡି କରିକି ଆପଣମାନଙ୍କୁ ଦେଖେଇବି। ଟେଷ୍ଟ ଆଉ କ୍ୱାଲିଟି ପୁରା ମସ୍ତ ପାଇବେ। ତ ଡେରି ନ କରି ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଉ ହଁ, ଯଦି ନୂଆ ଥିବେ ମୋ ଚ୍ୟାନେଲରେ ତାହେଲେ ନିହାତି ଭାବେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟେ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡିଓର ଅପଡେଟ୍ ଆପଣ ଅନ୍ ଟାଇମ୍ ପାଇଯିବେ। ମୁଁ 2ଟା ବଡ଼ ସାଇଜ୍ର ଆଳୁ ଆଉ ଗୋଟେ ଫୁଲକୋବି ନେଇଛି। ତାକୁ କାଟିକି ସାଙ୍ଗେ ସାଙ୍ଗେ ମୁଁ ରେଡି କରିଦେଇକି ଧୋଇକି ଭାଜିବା ପାଇଁ ଛାଡ଼ିଦେଲି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ବନେଇଛି, ତ ବଡ଼ ସାଇଜ୍ର 2ଟା ଆଳୁ ନେଇଛି, ଟିକେ ଅଧିକ ଫୁଲକୋବି ନେଇଛି। ଆପଣ କେଉଁ ହିସାବରେ ତରକାରୀ ଆପଣଙ୍କୁ କେତେ କ୍ୱାଣ୍ଟିଟିର ଦରକାର ସେ ଅନୁସାରେ ଆପଣ ନେଇପାରିବେ। ତେଲ ଗରମ କରିକି, କଡ଼ା ଗରମ କରିକି ମୁଁ ଦେଇଦେଲି ଫୁଲକୋବି, ସେଥିରେ ଟିକେ ଲୁଣ ହଳଦୀ ବି ଦେଇଦେଇଛି। ଲୁଣ ହଳଦୀ ଟିକେ ଆପଣ ଅଧିକ ମାତ୍ରାରେ ଦେବେ, ଯେତିକି ନର୍ମାଲ ଭାଜିଲା ବେଳେ ଆମର ଦରକାର ତାଠୁ ଟିକେ ଅଧିକା ଦେବେ, କାରଣ ନେକ୍ସଟ ପ୍ରୋସେସ୍ ପାଇଁ ଆପଣଙ୍କୁ ସେଇଟା ଆଡ଼ଜଷ୍ଟ ହୋଇଯିବ। ତ ଯେ ପର୍ଯ୍ୟନ୍ତ ଆମର ଫୁଲକୋବି ଆଳୁ ଭଜା ହେଉଛି, ମୁଁ ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ, ତା ସହିତ ମୁଁ ଟିକେ ମିଟ୍ ମସଲା ନେଇଛି, ତାକୁ ଗ୍ରାଇଣ୍ଡ କରି ପେଷ୍ଟ କରିଦେଲି। ଫୁଲକୋବି ଆଳୁକୁ ମୁଁ ଘୋଡ଼େଇ ଘୋଡ଼େଇ ଭାଜି ଦେଇଛି। ଆଳୁ ବି ମୋର ପ୍ରାୟ ସିଝିଯାଇଛି, ଫୁଲକୋବି ବି ଭଜା ବି ହୋଇଯାଇଛି, ସିଝିଯାଇଛି। ଭାଜିଲା ସମୟରେ ଆଳୁକୁ ପୁରା ସିଝେଇବେନି, 90% କୁକ୍ କରିବେ। ଆଳୁ ହଉ ଫୁଲକୋବି ହଉ, 2ଟା ଯାକୁ 90% କୁକ୍ କରିବେ। ଦେଖନ୍ତୁ ଆଳୁକୁ ମୁଁ ଟିକେ କାଟିକି ଦେଖାଉଛି ଖଡ଼ିକାରେ କି କେତେ ସିଝିଛି। ମୋତେ ଲାଗିଲା ହଁ ଏବେ ଠିକ୍ ଅଛି, ତ ସେଥିରେ ମୁଁ ଯେଉଁ ପେଷ୍ଟ ମୁଁ ବନେଇଥିଲି ଡାଇରେକ୍ଟ ଢାଳିଦେଲି। ଆଉ ମସଲା ଯେହେତୁ ଗ୍ରାଇଣ୍ଡିଂ ଜାର୍ରେ ଲାଗିଛି, ତ ସେଥିରେ ବି ଟିକେ ପାଣି ଦେଇକି ସେ ପାଣିକୁ ବି ମୁଁ ଫୁଲକୋବି ଆଳୁରେ ଦେଇଦେଲି। ଦେଲା ପରେ ୟାକୁ ପୁରା ଧିମା ଆଞ୍ଚ କରିଦେବେ, ମାନେ ଫ୍ଲେମ୍ ପୁରା ଲୋ କରିଦେବେ ଆଉ କଷି ଚାଲିବେ। ପୁରା ଭଲସେ କଷିବାକୁ ପଡ଼ିବ, କାରଣ ଆମେ ମସଲାକୁ ମାନେ ଅଲଗା ବଘାରୁ ନେ ଡାଇରେକ୍ଟ ଫୁଲକୋବି ଆଳୁ ଦେହରେ ଦେଇକି ବଘାରୁଛେ, ସେଥିପାଇଁ ତାକୁ ଟିକେ ଟାଇମ୍ ଦେଇ କଷିବେ। ଟାଇମ୍ ମାନେ ଫୁଲକୋବି ଆଳୁ ସାଙ୍ଗେ ସାଙ୍ଗେ ଆପଣଙ୍କର ହୋଇଯିବ ଭଜା, ଆଉ ଏଟା ବି 3-4 ମିନିଟ୍ ଭାଜିଦେଲେ ହୋଇଯିବ। ଯେହେତୁ ଅଦା ରସୁଣ ମୋର ବାହାର ଅଦା ରସୁଣ ମାନେ ପେଷ୍ଟ ବାଲା, ତ ବେଶୀ ସ୍ମେଲ୍ ରହୁନି। ଏଥର ମୁଁ ଯେଉଁଟା ଆଣିଛି ବେଶୀ ସ୍ମେଲ୍ ନାହିଁ। ଆପଣ ର ଯଦି ୟୁଜ୍ କରୁଥିବେ ଟିକେ ଆପଣଙ୍କୁ ଟାଇମ୍ ଲାଗିବ ତା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ, ଯେତେ ଆପଣ ଖଡ଼ିକା ଚଲେଇବେ ସେତେ ଆପଣଙ୍କର ସ୍ମେଲ୍ ପଳେଇବ। ତ ତାପରେ ମୁଁ ଲଙ୍କା ଗୁଣ୍ଡ ଆଉ ଦୀଘି ମିର୍ଚ ଦେଇକି ପାଣି ଦେଇକି, ପାଣି ଯେହେତୁ ଦେଇଛି ଆଉ ଟିକେ ଲୁଣ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ତରକାରୀ ରେଡି ହୋଇଗଲା, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଭିଡ଼ିଓଟି ମୋର ଏଇଠି ଏଣ୍ଡ।